ଓମ୍ ଶାନ୍ତି 22 ଜୁନ୍ 2025 ପ୍ରାତଃ ମୁରଲୀ ପୁନରାବୃତ୍ତି 15 ଡିସେମ୍ବର 2005। ଅବ୍ୟକ୍ତ ମହାବାକ୍ୟ ମୁରଲୀର ସାରାଂଶରେ ବାପଦାଦା କହୁଛନ୍ତି, ଏବେ ସ୍ନେହ ଏବଂ ସହଯୋଗର ରୂପରେଖା ସାମ୍ନାକୁ ଆଣ। ସମସ୍ତଙ୍କୁ ଗୁଣ ଏବଂ ଶକ୍ତିର ଉପହାର ଦିଅ। ଏବେ ସ୍ନେହ ଏବଂ ସହଯୋଗର ରୂପରେଖା ସାମ୍ନାକୁ ଆଣ। ସମସ୍ତଙ୍କୁ ଗୁଣ ଏବଂ ଶକ୍ତିର ଉପହାର ଦିଅ। ଆଜି ପରମାତ୍ମା ପିତା ନିଜର ଚାରିଆଡ଼ର ପରମାତ୍ମା ସ୍ନେହର ଅଧିକାରୀ ପିଲାମାନଙ୍କୁ ଦେଖୁଛନ୍ତି। ଏହି ପରମାତ୍ମା ସ୍ନେହ ସାରା ବିଶ୍ୱରେ କୋଟି କୋଟି ଆତ୍ମାଙ୍କ ଭିତରେ କାହାକୁ କାହାକୁ ହିଁ ପ୍ରାପ୍ତ ହୋଇଥାଏ। ଏହି ପରମାତ୍ମା ସ୍ନେହ ନିଃସ୍ୱାର୍ଥ ସ୍ନେହ ଅଟେ, କାହିଁକି ନା ଏକମାତ୍ର ପରମାତ୍ମା ପିତା ହିଁ ନିରାକାର ଏବଂ ନିରହଙ୍କାରୀ ଅଟନ୍ତି। ମନୁଷ୍ୟ ଆତ୍ମା ଶରୀରଧାରୀ ହୋଇଥିବା କାରଣରୁ କୌଣସି ନା କୌଣସି ସ୍ୱାର୍ଥର ବଶୀଭୂତ ନିଶ୍ଚିତ ହୋଇଥାଏ, କିନ୍ତୁ କେବଳ ପରମାତ୍ମା ପିତା ହିଁ ନିଜର ପିଲାମାନଙ୍କୁ ଏହିଭଳି ନିଃସ୍ୱାର୍ଥ ସ୍ନେହ ଦେଇଥାନ୍ତି। ତେବେ ପରମାତ୍ମା ସ୍ନେହ ବ୍ରାହ୍ମଣ ଜୀବନର ବିଶେଷ ଆଧାର ଅଟେ ଏବଂ ବ୍ରାହ୍ମଣମାନଙ୍କ ପାଇଁ ଜୀବଦାନ ଅଟେ। ଯଦି ବ୍ରାହ୍ମଣ ଜୀବନରେ ପରମାତ୍ମା ସ୍ନେହର ଅନୁଭବ କମ୍ ଅଛି, ତେବେ ସ୍ନେହ ବିନା ଜୀବନ ରୁଖାସୁଖା ହୋଇଥାଏ, ରମଣୀକ ଜୀବନ ହୋଇପାରେ ନାହିଁ। କେବଳ ପରମାତ୍ମା ସ୍ନେହ ହିଁ ଜୀବନରେ ସର୍ବଦା ସାଥିରେ ମଧ୍ୟ ରହିଥାଏ ଏବଂ ସର୍ବଦା ସହଯୋଗୀ ମଧ୍ୟ ହୋଇଥାଏ। ଯେଉଁଠି ପରମାତ୍ମା ସ୍ନେହ ରହିଛି ଏବଂ ସଙ୍ଗ ରହିଛି, ସେଠାରେ ସବୁକିଛି ବହୁତ ସହଜ ଏବଂ ସରଳ ହୋଇଯାଇଥାଏ। ମେହନତର ଅନୁଭବ ହୋଇନଥାଏ। ଏହିଭଳି ଅନୁଭବ ତ ଅଛି ନା? ଯେଉଁମାନେ ପରମାତ୍ମାଙ୍କର ପ୍ରିୟ ଆତ୍ମା, ସେମାନେ କେବେ ବି କୌଣସି ବ୍ୟକ୍ତି ବା ସାଧନର ଆକର୍ଷଣରେ ଆସିପାରିବେ ନାହିଁ, କାହିଁକି ନା ପରମାତ୍ମା ଆକର୍ଷଣ ପରମାତ୍ମା ସ୍ନେହ ଏଭଳି ଅନୁଭବ କରାଇଥାଏ, ଯାହାକି ସ୍ନେହ ଥିବା କାରଣରୁ ସେମାନେ ସର୍ବଦା ଲଭ୍ଲିନି ସ୍ଥିତିରେ ରହିଥାନ୍ତି, ଯାହାକୁ ଲୋକମାନେ ପରମାତ୍ମାଙ୍କ ସହିତ ଲୀନ ହୋଇଯିବା ଭାବି ନେଇଛନ୍ତି। ତେବେ ପରମାତ୍ମାଙ୍କ ସହିତ କେହି ଲୀନ ହୁଅନ୍ତି ନାହିଁ, କିନ୍ତୁ ପରମାତ୍ମା ସ୍ନେହରେ ଲଭ୍ଲିନି ହୋଇଯାଆନ୍ତି। ବାପଦାଦା ଆଜି ଚାରିଆଡ଼ର ପିଲାମାନଙ୍କୁ ଦେଖୁଛନ୍ତି। ପରମାତ୍ମାଙ୍କର ପ୍ରିୟ ପାତ୍ର ତ ସମସ୍ତେ ଅଟ, କିନ୍ତୁ ଗୋଟିଏ ହେଲା ଲଭ୍ଲି ଅର୍ଥାତ ଗେହ୍ଲା ସନ୍ତାନ, ଆଉ ଗୋଟିଏ ହେଲା ଲଭ୍ଲିନି ଅର୍ଥାତ ସ୍ନେହରେ ବୁଡ଼ି ରହିଥିବା ଗେହ୍ଲା ସନ୍ତାନ। ତେଣୁ ସମସ୍ତେ ନିଜେ ନିଜକୁ ପଚାର ଯେ ଲଭ୍ଲି ତ ସମସ୍ତେ ଅଟନ୍ତି, କିନ୍ତୁ ମୁଁ ଲଭ୍ଲିନି ଅବସ୍ଥାରେ କେତେ ସମୟ ରହୁଛି? ତେବେ ଲଭ୍ଲିନି ପିଲାମାନଙ୍କର ଲକ୍ଷଣ ହେଲା, ସେମାନେ ସର୍ବଦା ପରମାତ୍ମା ପିତାଙ୍କର ଆଜ୍ଞା ଅନୁସାରେ ସହଜରେ ଚାଲିଥାନ୍ତି। କେବଳ ଆଜ୍ଞା ଅନୁସାରେ ଚାଲନ୍ତି ନାହିଁ, ଆହୁରି ନିଜର ଦେହ ଅଭିମାନକୁ ମଧ୍ୟ ଆହୁତି ଦେଇଥାନ୍ତି। କାହିଁକି ନା ସ୍ନେହରେ ନିଜକୁ ଆହୁତି ଦେବା କିଛି କଷ୍ଟକର ନୁହେଁ। ତେବେ ସବୁଠାରୁ ପ୍ରଥମ ଆଜ୍ଞା ହେଲା ଯୋଗୀ ହୁଅ, ପବିତ୍ର ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଥିବା କାରଣରୁ ପିଲାମାନଙ୍କର ମେହନତ କରିବା ବାବା ଦେଖିପାରୁନାହାନ୍ତି, କାହିଁକି ନା ବାବା ଜାଣିଛନ୍ତି ପିଲାମାନେ 63 ଜନ୍ମ ଧରି ବହୁତ ମେହନତ କରି ଆସିଛନ୍ତି। ତେଣୁ ବର୍ତ୍ତମାନର ଏହି ଅଲୌକିକ ଜନ୍ମ ମେହନତରୁ ମୁକ୍ତ ହୋଇ ଅତୀନ୍ଦ୍ରିୟ ସୁଖର ମଉଜ କରିବା ସମୟ ଅଟେ। ତେବେ ସମସ୍ତେ ମଉଜ କରୁଛ ନା ମେହନତ କରିବାକୁ ପଡ଼ୁଛି? ତେବେ ସ୍ନେହରେ ଆଜ୍ଞାକାରୀ ହୋଇ ଚାଲିବାରେ ମେହନତ ଲାଗିନଥାଏ। ଯଦି ମେହନତ କରିବାକୁ ପଡ଼ୁଛି, ତେବେ ସ୍ନେହର ପରିମାଣ କମ୍ ଅଛି। କେଉଁଠି ନା କେଉଁଠି ସ୍ନେହରେ କିଛି ନା କିଛି ଲିକେଜ୍ ଅର୍ଥାତ ଛିଦ୍ର ଅଛି। ତେବେ ଦୁଇଟି କଥାର ଲିକେଜ୍ ହିଁ ମେହନତ କରାଇଥାଏ। ଗୋଟିଏ ହେଲା ପୁରୁଣା ସଂସାରର ଆକର୍ଷଣ, ଯେଉଁଥିରେ ସମ୍ବଦ୍ଧ ପଦାର୍ଥ ଆଦି ସବୁ କିଛି ଆସିଯାଉଛି, ଏବଂ ଦ୍ୱିତୀୟଟି ହେଲା ପୁରୁଣା ସଂସ୍କାରର ଆକର୍ଷଣ,
ଯେହେତୁ ଏହି ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାର ନିଜ ଆଡ଼କୁ ଆକର୍ଷିତ କରିଦେଉଛି, ତେଣୁ ପରମାତ୍ମା ସ୍ନେହର ପରିମାଣ କମ୍ ହୋଇଯାଉଛି। ଏବେ ଚେକ୍ କର ଯେ ମୁଁ ଏହି 2ଟି ଲିକେଜ୍ ଠାରୁ ମୁକ୍ତ ଅଟେ ତ? ମନେ ପକାଅ, ତୁମ ଆତ୍ମାମାନଙ୍କର ଅନାଦି ଏବଂ ଆଦି ସଂସ୍କାର କ'ଣ ଥିଲା, ତଥା ବର୍ତ୍ତମାନ ଅନ୍ତିମ ସମୟରେ ବ୍ରାହ୍ମଣ ଜୀବନର ସଂସ୍କାର କ'ଣ ଅଟେ। ଅନାଦି ସଂସ୍କାର ମଧ୍ୟ ଶ୍ରେଷ୍ଠ, ଆଦି ସଂସ୍କାର ଏବଂ ଅନ୍ତିମ ସମୟର ସଂସ୍କାର ମଧ୍ୟ ଶ୍ରେଷ୍ଠ ଅଟେ। ଏହି ସବୁ ପୁରୁଣା ସଂସ୍କାର ଗୁଡ଼ିକ ମଝି ସମୟର ହିଁ ଅଟେ। ନା ଅନାଦି ଅଟେ, ନା ଆଦି ଅଟେ, ନା ଅନ୍ତ ସମୟର ସଂସ୍କାର ଅଟେ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ କ'ଣ ଅଟେ? ଯେକୌଣସି ପିଲାକୁ ପଚାର, ସେ ଗୋଟିଏ ହିଁ ଉତ୍ତର ଦେବ, ତାହା ହେଲା ବାବାଙ୍କ ସମାନ ହେବା। ଏହା ଠିକ୍ ଅଟେ ନା? ଯଦି ଠିକ୍, ତେବେ ହାତ ଉଠାଅ। ଏହି ଲକ୍ଷ୍ୟ ପକ୍କା ଅଟେ ତ? ନା ମଝିରେ ମଝିରେ ଲକ୍ଷ୍ୟ ବଦଳି ଯାଉଛି? ତେଣୁ ବାବା ପିଲାମାନଙ୍କୁ ପଚାରୁଛନ୍ତି ଯେ ବାବା ଏବଂ ଦାଦା ଉଭୟଙ୍କର ସମାନ ସଂସ୍କାର କ'ଣ ଅଟେ? ବାବା ସର୍ବଦା ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଉଦାର ଚିତ୍ତ ରହିଆସିଛନ୍ତି। ପ୍ରତ୍ୟେକ ଆତ୍ମା ପ୍ରତି ସ୍ନେହ ଏବଂ ସମ୍ମାନ ସ୍ୱରୂପରେ ସହଯୋଗୀ ହୋଇ ଆସିଛନ୍ତି। ଏହିଭଳି ନିଜେ ମଧ୍ୟ ନିଜକୁ ପ୍ରତ୍ୟେକ ଆତ୍ମା ପ୍ରତି ସହଯୋଗୀ ଅନୁଭବ କରୁଛ ତ? ଯଦି କିଏ ସହଯୋଗ ଦେବ, ତେବେ ମୁଁ ସହଯୋଗୀ ହେବି, ଏହା ନୁହେଁ। ସ୍ନେହ ଦେଲେ ଯାଇ ସ୍ନେହୀ ହେବି, ଏହା ନୁହେଁ। ଯେପରି ବ୍ରହ୍ମା ବାବା ପ୍ରତ୍ୟେକ ସନ୍ତାନ ପ୍ରତି ସହଯୋଗୀ ହୋଇଥିଲେ, ସ୍ନେହୀ ହୋଇଥିଲେ, ସେହିଭଳି ସମସ୍ତଙ୍କର ସଦା ସ୍ନେହୀ ଏବଂ ସଦା ସହଯୋଗୀ ହୁଅ। ଏହାକୁ କୁହାଯାଏ ସମାନ ହେବା। ଯଦି କୌଣସି ପିଲାକୁ ନିଜର ସଂସ୍କାର ପରିବର୍ତ୍ତନ କରିବା ପାଇଁ ମେହନତ କରିବାକୁ ପଡ଼ୁଛି, ତେବେ ତା'ର କାରଣ କ'ଣ? ବ୍ରହ୍ମା ବାବା ମଧ୍ୟ ନିଜ ଉପରେ ବିଶେଷ ଧ୍ୟାନ ଦେଉଥିଲେ, କିନ୍ତୁ ମେହନତ କରିନଥିଲେ। ତେବେ ସଂସ୍କାର ପରିବର୍ତ୍ତନରେ ମେହନତର କାରଣ ହେଲା ଲଭ୍ଲି ହୋଇଯାଇଛ, କିନ୍ତୁ ଲଭ୍ଲିନୀ ହୋଇନାହଁ। ବାପ ଦାଦା ତ ସବୁ ପିଲାଙ୍କୁ ଲଭ୍ଲି ଅର୍ଥାତ୍ ଗେହ୍ଲା ସନ୍ତାନ ମନେ କରୁଛନ୍ତି। ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କର ଜନ୍ମଜାତକକୁ ଜାଣିଛନ୍ତି, ପୁଣି ବି କ'ଣ କହିବେ? ଗେହ୍ଲା ସନ୍ତାନ ଅଟ। ବାପ ଦାଦା ସବୁ ପିଲାଙ୍କୁ ଗୋଟିଏ ପାଠପଢ଼ା, ଗୋଟିଏ ହିଁ ପାଳନା, ଗୋଟିଏ ବରଦାନ ସବୁବେଳେ ଦେଉଛନ୍ତି, ଯଦିଓ ଜାଣିଛନ୍ତି ଯେ ଇଏ ଶେଷ ନମ୍ବରର ଦାନା ଅଟେ। ପୁଣି ବି ବାପ ଦାଦା କୌଣସି ପିଲାର ଅବଗୁଣ ବା ଦୋଷ ଦୁର୍ବଳତାକୁ ସଂକଳ୍ପରେ ମଧ୍ୟ ରଖିନଥାନ୍ତି। ଗେହ୍ଲା ଅଟେ, ସିକିଲଧା ଅଟେ, ମିଠା ମିଠା ଅଟେ, ଏହିଭଳି ଦୃଷ୍ଟିରେ ଏବଂ ମନୋବୃତ୍ତିରେ ଦେଖନ୍ତି। କାହିଁକି ନା ବାପ ଦାଦା ଜାଣିଛନ୍ତି, ଏହିଭଳି ମନୋବୃତ୍ତି ଏବଂ ଶ୍ରେଷ୍ଠ ଦୃଷ୍ଟି ଦ୍ୱାରା ଦୁର୍ବଳ ଆତ୍ମା ମଧ୍ୟ ମହାବୀର ହୋଇଯିବ। ସେହିପରି ତୁମେମାନେ ମଧ୍ୟ ନିଜର ଶ୍ରେଷ୍ଠ ବୃତ୍ତି ଏବଂ ଶୁଭ ଭାବନା, ଶୁଭ କାମନା ଦ୍ୱାରା କାହାକୁ ବି ପରିବର୍ତ୍ତନ କରିପାରିବ। ଯେବେକି ତୁମେମାନେ ଚ୍ୟାଲେଞ୍ଜ କରିଛ ଯେ ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରି ଦେଖାଇବୁ, ତେବେ କ'ଣ ଆତ୍ମାମାନଙ୍କୁ ପରିବର୍ତ୍ତନ କରିପାରିବ ନାହିଁ? ଯଦି ପ୍ରକୃତି ଜିତ୍ ମଧ୍ୟ ହୋଇପାରୁଛ, ତେବେ କ'ଣ ଆତ୍ମା ନିଜର ଶ୍ରେଷ୍ଠ ଭାବନା ଦ୍ୱାରା, କଲ୍ୟାଣର କାମନା ଦ୍ୱାରା ଅନ୍ୟ ଆତ୍ମାକୁ ପରିବର୍ତ୍ତନ କରିପାରିବ ନାହିଁ? ଏବେ ତ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି ନା? ତେଣୁ ନୂଆ ବର୍ଷରେ ସମସ୍ତ ବେହଦର ବ୍ରାହ୍ମଣ ପରିବାର ଭିତରେ ପରସ୍ପର ପ୍ରତି ନିଜର ଶୁଭ ଭାବନା ଦ୍ୱାରା ଏବଂ ଶ୍ରେଷ୍ଠ କାମନା ଦ୍ୱାରା ସମସ୍ତେ ପରସ୍ପରକୁ ପରିବର୍ତ୍ତନ କରିବାରେ ସହଯୋଗୀ ହୁଅ। ଚାହେ ଦୁର୍ବଳ ହୋଇଥାଉ ପଛକେ, କାହିଁକି ନା ଜାଣିଛ ଯେ ଏହାର ସଂସ୍କାରରେ ଏହି ଦୁର୍ବଳତା ରହିଛି। କିନ୍ତୁ ତୁମେ ନିଜର ସ୍ନେହ ଏବଂ ସହଯୋଗର ଶକ୍ତି ଦ୍ୱାରା ସହଯୋଗୀ ହୁଅ, ପରସ୍ପର ସହିତ ସହଯୋଗର ହାତ ମିଳାଅ। ତେବେ ଏହିଭଳି ସହଯୋଗର ହାତ ମିଳାଇବାର ଦୃଶ୍ୟ ଏଭଳି ହୋଇଯିବ ଯେପରି ସ୍ନେହର ସହିତ ବା ସହଯୋଗର ଭାବନାର ସହିତ ହାତରେ ହାତ ମିଶାଇ ମାଳା ତିଆରି କରନ୍ତି। ତେଣୁ କାହାକୁ ଶିକ୍ଷା ଦିଅ ନାହିଁ, ସ୍ନେହଭରା ସହଯୋଗ ଦିଅ।
କାହାଠାରୁ ନିଆରା ହୁଅ ନାହିଁ କିମ୍ବା ଆଡ଼େଇ ହୁଅ ନାହିଁ, ବରଂ ସାହାରା ହୁଅ, କାହିଁକିନା ତୁମମାନଙ୍କର ସ୍ମାରକୀ ବିଜୟମାଳା ଅଟେ। ପ୍ରତ୍ୟେକ ଦାନା ଆଉ ଗୋଟିଏ ଦାନାର ସାଥୀ ସହଯୋଗୀ ଅଟନ୍ତି, ତେବେ ଯାଇ ମାଳାର ଚିତ୍ର ତିଆରି ହୋଇପାରିଛି। ତେବେ ସମସ୍ତେ ବାପ୍ ଦାଦାଙ୍କୁ ପଚାରୁଛନ୍ତି ଯେ ଏହି ନୂତନ ବର୍ଷରେ ଆମକୁ କ'ଣ କରିବାର ଅଛି? ସନ୍ଦେଶ ଦେବାର କାର୍ଯ୍ୟ ତ ବହୁତ କରିଲଣି, କରୁଛ ମଧ୍ୟ ଏବଂ କରି ଚାଲିଥିବ। ଏବେ ସନ୍ଦେଶ ବାହକମାନଙ୍କର ସହଯୋଗର ଏବଂ ସ୍ନେହର ରୂପରେଖା ବିଶ୍ୱ ସମ୍ମୁଖକୁ ଆଣ। ମହାଦାନୀ ହୁଅ, ନିଜର ଗୁଣଗୁଡ଼ିକର ସହଯୋଗୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ସହଯୋଗୀ କର। ଏହିଭଳି ନିଜର ଗୁଣଗୁଡ଼ିକର, ଏମିତି ତ ସବୁ ଗୁଣ ପରମାତ୍ମାଙ୍କର ହିଁ ଅଟେ। ପୁଣି ବି ଯେଉଁ ଗୁଣଗୁଡ଼ିକୁ ତୁମେମାନେ ନିଜ ଭିତରେ ଧାରଣ କରିଛ, ସେହି ଗୁଣର ଶକ୍ତି ଦ୍ୱାରା ସେମାନଙ୍କର ଦୁର୍ବଳତାକୁ ଦୂର କର। ଏହିଭଳି କରିପାରିବ? କରିପାରିବ ନା ମୁସ୍କିଲ ଅଟେ? ଟିଚରମାନେ କୁହ, କରିପାରିବ ତ? କରିପାରିବ ନା କରିବାକୁ ପଡ଼ିବ? କରିବାକୁ ହିଁ ପଡ଼ିବ। କେହି ଯେପରି ଦୁର୍ବଳ ନ ରୁହନ୍ତୁ, କାହିଁକିନା କୋଟିକ ଭିତରେ କେହି ଅଟନା। ଚାହେ ଶେଷ ଦାନା ବି ହୋଇଥାଉ, କିନ୍ତୁ କୋଟିକ ଭିତରେ କେହି ଅଟେନା। ତୁମମାନଙ୍କର ଉପାଧି ହେଉଛି ମାଷ୍ଟର ସର୍ବଶକ୍ତିବାନ। ତେଣୁ ସର୍ବଶକ୍ତିବାନର କର୍ତ୍ତବ୍ୟ କ'ଣ? ଶକ୍ତିର ଲେଣ ଦେଣ କରିବା। ତେଣୁ ବାବାଙ୍କ ଠାରୁ ମିଳିଥିବା ଗୁଣଗୁଡ଼ିକୁ ପରସ୍ପର ଭିତରେ ଦେବା ନେବା କର। ଏହିଭଳି ସହଯୋଗର ଉପହାର ଜଣେ ଅନ୍ୟ ଜଣକୁ ଦିଅ। ନୂଆ ବର୍ଷରେ ପରସ୍ପରକୁ ଉପହାର ଦେଇଥାନ୍ତି ନା? ତେଣୁ ଏହି ବର୍ଷ ପରସ୍ପରକୁ ଗୁଣର ଉପହାର ଦିଅ। ଯଦି କଲ୍ୟାଣର ଭାବନା ରଖିବ, ତେବେ ଯେପରି ଭାଷଣ କରି ବାଣୀ ଦ୍ୱାରା ସନ୍ଦେଶ ଦେଉଛ ନା, ସେହିପରି ନିଜର କଲ୍ୟାଣର ଭାବନା ଦ୍ୱାରା, କଲ୍ୟାଣର ବୃତ୍ତି ଦ୍ୱାରା, କଲ୍ୟାଣର ବାୟୁମଣ୍ଡଳ ଦ୍ୱାରା ଏହିସବୁ ଗୁଣର ଉପହାର ଦିଅ, ଶକ୍ତିର ଉପହାର ଦିଅ। ଦୁର୍ବଳକୁ ସହଯୋଗ କରିବା, ଏହା ହିଁ ହେଉଛି ଯଥା ସମୟରେ ଉପହାର ଦେବା। ତଳେ ପଡ଼ିଥିବା ଲୋକକୁ ଆଉ ତଳକୁ ପକାଅ ନାହିଁ, ଉପରକୁ ଚଢ଼ାଅ। ଇଏ ଏହିଭଳି ନା, ଇଏ ପ୍ରଭୁଙ୍କର ସ୍ନେହର ପାତ୍ର ଅଟେ। କୋଟିକ ଭିତରେ କେହି ଅଟେ, ବିଶେଷ ଆତ୍ମା ଅଟେ, ବିଜୟୀ ହେବାବାଲା ଆତ୍ମା ଅଟେ। ଏହିଭଳି ଦୃଷ୍ଟି ରଖ। ଏବେ ନିଜର ବୃତ୍ତି, ଦୃଷ୍ଟି ଏବଂ ବାୟୁମଣ୍ଡଳକୁ ପରିବର୍ତ୍ତନ କର। କିଛି ନା କିଛି ନବୀନତା କରିବା ଦରକାର ନା? ଦୁର୍ବଳତା ଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଉମଙ୍ଗ ଉତ୍ସାହ ଦିଅ, ସହଯୋଗ ଦିଅ। ଯଦି ଏହିଭଳି ବ୍ରାହ୍ମଣ ସଂଗଠନ ପ୍ରସ୍ତୁତ କରିବ, ତେବେ ବାପ୍ ଦାଦା ବିଜୟର ତାଳି ବଜାଇବେ। ତୁମେମାନେ ମଧ୍ୟ ବାରମ୍ବାର ତାଳି ବଜାଉଛ ନା? ସେହିପରି ବାପ୍ ଦାଦା ମଧ୍ୟ ଅଭିନନ୍ଦନ, ବଧାଇ ଏବଂ ଶୁଭେଚ୍ଛାର ତାଳି ବଜାଇବେ। ତୁମେମାନେ ମଧ୍ୟ ବାବାଙ୍କ ସାଥିରେ ତାଳି ମାରିବ ନା? ଏବେ ତାଳି ବଜାଇ ଦେଲ, ଭଲ କରିଲ, କିନ୍ତୁ ବିଶ୍ୱ ସମ୍ମୁଖରେ ତାଳି ବାଜିବା ଦରକାର। ସମସ୍ତଙ୍କ ମୁଖରୁ ଏହି ଶବ୍ଦ ବାହାରିବା ଦରକାର, ଆମର ଇଷ୍ଟଦେବ ଇଷ୍ଟଦେବୀ ଆସିଗଲେ, ଆମର ପୂଜ୍ୟ ଆସିଗଲେ। ଲକ୍ଷ୍ୟ ତ ପକ୍କା ଅଟେ ନା? କ'ଣ ଲକ୍ଷ୍ୟ ପକ୍କା ଅଟେ ତ? କରିବାକୁ ହିଁ ହେବ ନା ଦେଖିବା, ପ୍ଲାନ୍ କରିବା? କରିବାକୁ ହିଁ ହେବ। ପ୍ଲାନ୍ କ'ଣ କରିବୁ? କରିବାକୁ ହିଁ ହେବ। ଏବେ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଏବେ ସେମାନଙ୍କର ଅପେକ୍ଷାକୁ ସମାପ୍ତ କର। ପ୍ରତ୍ୟକ୍ଷ ହେବାର ବ୍ୟବସ୍ଥା କର। ଦେଖ, ପ୍ରକୃତି ମଧ୍ୟ ଏବେ କେତେ ରାଗିଗଲାଣି, ତେଣୁ ପ୍ରକୃତିକୁ ମଧ୍ୟ ଶାନ୍ତ କରିଦିଅ। ତୁମେମାନେ ଯଦି ପ୍ରତ୍ୟକ୍ଷ ହୋଇଯିବ, ତେବେ ବିଶ୍ୱରେ ଶାନ୍ତି ଆପେ ଆପେ ହୋଇଯିବ। ଆଚ୍ଛା, ଆଜିକାଲି ସାରା ବିଶ୍ୱରେ ବିଶେଷ କରି ଦୁଇଟି କଥା ଚାଲିଛି। ଗୋଟିଏ ହେଲା ବ୍ୟାୟାମ, ଆଉ ଗୋଟିଏ ହେଲା ଭୋଜନ ଉପରେ ଧ୍ୟାନ। ତେବେ ତୁମେମାନେ ଏହି ଦୁଇଟି କଥା କ'ଣ କରୁଛ? ତୁମମାନଙ୍କର ବ୍ୟାୟାମ କ'ଣ? ଶାରୀରିକ ବ୍ୟାୟାମ ତ ସମସ୍ତେ କରୁଛନ୍ତି, କିନ୍ତୁ ତୁମେମାନେ ମନର ବ୍ୟାୟାମ କର। ଏବେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହିଭଳି ମାନସିକ ଡ୍ରିଲର ଅଭ୍ୟାସ ସର୍ବଦା କରୁଥାଅ। ଏବଂ ଶୁଦ୍ଧ ଭୋଜନ ହେଲା ମନର ଶୁଦ୍ଧ ସଂକଳ୍ପ।
ଯଦି ବ୍ୟର୍ଥ ସଂକଳ୍ପ ନକାରାତ୍ମକ ସଂକଳ୍ପ ଚାଲୁଛି ତେବେ ଏହା ମନର ଅଶୁଦ୍ଧ ଭଜନ ଅଟେ। ତେଣୁ ମନ ଭିତରେ ସର୍ବଦା ଶୁଦ୍ଧ ସଂକଳ୍ପ ଚାଲୁଥାଉ। ଏହି ଦୁଇଟି ଯାକ କରିବା ଜଣାଅଛି ତ? ଯେତେ ସମୟ ଇଚ୍ଛା ସେତେ ସମୟ ଶୁଦ୍ଧ ସଂକଳ୍ପର ସ୍ୱରୂପ ହୋଇଯାଅ। ଆଚ୍ଛା, ଚାରିଆଡ଼ର ପରମାତ୍ମ ସ୍ନେହର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ ସର୍ବଦା ପରସ୍ପରର ସହଯୋଗୀ ହୋଇଥିବା ବାବାଙ୍କର ସ୍ନେହୀ ଏବଂ ସହଯୋଗୀ ଆତ୍ମାମାନଙ୍କୁ ସର୍ବଦା ବିଜୟୀ ଅଟୁ ଏବଂ ବିଜୟର ପତାକା ସାରା ବିଶ୍ୱରେ ଉଡ଼ାଇବାକୁ ହେବ। ଏହି ଲକ୍ଷ୍ୟକୁ ବାସ୍ତବ ରୂପରେ କାର୍ଯ୍ୟକାରୀ କରୁଥିବା ବିଜୟୀ ପିଲାମାନଙ୍କୁ ସର୍ବଦା ଏହି ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣ ଠାରୁ ଊର୍ଦ୍ଧ୍ୱରେ ରହୁଥିବା ପିତାଙ୍କ ସମାନ ପିଲାମାନଙ୍କୁ ଦିଲାରାମ ବାବାଙ୍କର ଦିଲ୍ଲୀର ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ ନମସ୍ତେ ଏବଂ ସୁପ୍ରଭାତ। ଦାଦିଜୀଙ୍କ ସହିତ ସାକ୍ଷାତ। ବହୁତ ଭଲ ପାଠ କରୁଛ। ତୁମକୁ ଦେଖି ସମସ୍ତଙ୍କୁ ଫରିସ୍ତା ଜୀବନ ମନେ ପଡ଼ୁଛି। ନ୍ୟାରା ଏବଂ ପ୍ୟାରା। ଗୁଜରାଟର ମୁଖ୍ୟ 13 ଜଣ ଭଉଣୀକୁ ଭଲ ଭଲ ମହାବୀର ଅଟନ୍ତି। ମହାବୀରମାନଙ୍କର କାମ ହେଲା ନିଜେ ବିଜୟୀ ହୋଇ ଅନ୍ୟମାନଙ୍କୁ ବିଜୟୀ କରିବା। ତେବେ ସମସ୍ତେ ଭଲ ସେବା କରୁଛନ୍ତି ଏବଂ ଆଗକୁ ମଧ୍ୟ ସେବା ହୋଇ ଚାଲିଥିବ। ବାପଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ଖୁସି ହେଉଛନ୍ତି। ଗୁଜରାଟରେ ବହୁତ ଭଲ ପ୍ରସାର କରୁଛ। ଆଗରୁ ଆହୁରି ମଧ୍ୟ ପ୍ରସାର କରିଚାଲିବ। ବାପଦାଦାଙ୍କୁ ସବୁ ପିଲା ଆଶାର ଦୀପ ଭଳି ଲାଗୁଛନ୍ତି। ଭଲ ଅଟ। ତୁମର ସଂଗଠନ ମଧ୍ୟ ଭଲ ଅଟେ। ସମସ୍ତଙ୍କର ବିଶେଷତା ରହିଛି। ଆଚ୍ଛା, ଖୁସିରେ ଅଛ ଏବଂ ଖୁସି ବାଣ୍ଟୁଛ? ସରଳା ଦିଦି ପଚାରୁଛନ୍ତି। ଦାଦି ମାଳା ଭିତରେ କାହାକୁ ରଖିଛନ୍ତି? ତୁମେ କ'ଣ ଭାବୁଛ? ମୁଁ ତ ନିଶ୍ଚିତ ଥିବି ନା? ଏଭଳି ଭାବୁଛ ତ? ଥୋଡ଼ା ବହୁତ ପରସ୍ପରକୁ ସହଯୋଗ ଦେଇ ଆଉ ଯାହା ବି କମି ରହିଥିବ ତାକୁ ସମାପ୍ତ କରିଦିଅ। ସମସ୍ତେ ବାପ ସମାନ ହେବା ବାଲା ହିଁ ଅଟନ୍ତି। ନବୀନତା କ'ଣ କରିବୁ? ଶୁଣାଇଲୁ ନା? ଗୋଟିଏ ଗୋଟିଏ ସେଣ୍ଟର କମ୍ ସେ କମ୍ ଜଣେ ଜଣେ ୱାରିଶ କ୍ୱାଲିଟି ଆତ୍ମା ବାହାର କର। ତେଣୁ ଏହି ବର୍ଷ ସେମାନଙ୍କୁ ସାଥିରେ ନେଇ ଆସିବ। 21 ଜଣ ୱାରିଶଙ୍କୁ ନେଇକରି ଆସ। ଏହିଭଳି ଆରମ୍ଭ କର। ପ୍ରଥମ ନମ୍ବରରେ ଆସ। ସମସ୍ତେ ହିଁ କରୁଛନ୍ତି। ତେବେ ୱାରିଶ ଅର୍ଥାତ୍ ଉତ୍ତରାଧିକାରୀ ଆତ୍ମାର ଯୋଗ୍ୟତା ତ ଜାଣିଛ ନା? ସେମାନଙ୍କୁ ବାବାଙ୍କର ହିଁ କରିବ, ନିଜର ତ କରିବ ନାହିଁ ନା? ଆଚ୍ଛା, ଓମ୍ ଶାନ୍ତି। ଗୁଜରାଟରେ ହିଁ ସେବା। ତେଣୁ ଗୁଜରାଟ ବାଲା ହିଁ ମିଳନ କରିବାକୁ ଆସିଛନ୍ତି। ଯେଉଁମାନେ ବି ଗୁଜରାଟ ବାଲା ଅଛ, ଚାହେ ମିଶିବା ପାଇଁ ଆସିଥାଅ, ସେବା କରିବା ପାଇଁ ଆସିଥାଅ। ସମସ୍ତେ ହାତ ଉଠାଅ। ବହୁତ ଅଛନ୍ତି। ବହୁତ ଭଲ କଥା। ଭଲ ସୁଯୋଗ ନେଇଛ। ଗୁଜରାଟକୁ ବାପ ଦାଦା କହୁଛନ୍ତି। ସିନ୍ଧିରେ କହିଥାନ୍ତି ଜୋ ଚୁଲ ପର ଉହ ଦିଲ ପର। ତେବେ ସବୁଠାରୁ ନିକଟରୁ ନିକଟ ହେଲା ଗୁଜରାଟ। ଯିଏ ଅତି ନିକଟରେ ଥାଏ ତାକୁ କହିଥାନ୍ତି ସଡ଼ପନ୍ଦ ପର, ଅର୍ଥାତ୍ ବିଲକୁଲ ନିକଟତମ ଅଟେ। ଡାକିବା ମାତ୍ରକେ ପହଞ୍ଚି ଯାଉଥିବ। ତେବେ ଗୁଜରାଟ ବାଲା ଏହିଭଳି ସଦା ପ୍ରସ୍ତୁତ ଅଟନ୍ତି ନା? ଯେବେ ବି ଡକାଯିବ ଆସିଯାଉଥିବ। ଠିକ୍ ଅଛି ନା? ପଚାରିବାକୁ ଦେଖିବ, ପରିବାରକୁ ଦେଖିବ ନାହିଁ ସେମାନେ କ'ଣ କରିବେ, ପୁଣି ବି ଆସିଯିବ। ତେବେ ସଦା ପ୍ରସ୍ତୁତ ଅଟ। ଭଲ କଥା। ଗୁଜରାଟ ସାକାର ବ୍ରହ୍ମା ବାବାଙ୍କର ପ୍ରେରଣାରେ ସ୍ଥାପନ ହୋଇଛି। ଗୁଜରାଟକୁ ନିମନ୍ତ୍ରଣ ଦେଇନଥିଲା। ବ୍ରହ୍ମା ବାବା ହିଁ ଗୁଜରାଟରେ ସେବା କେନ୍ଦ୍ର ଖୋଲିଛନ୍ତି। ତେଣୁ ଗୁଜରାଟ ଉପରେ ବିଶେଷ କରି ବ୍ରହ୍ମା ବାବାଙ୍କର ଦୃଷ୍ଟି ପଡ଼ିଛି। ଏହାଛଡ଼ା ଗୁଜରାଟ ପୁରୁଷାର୍ଥ ମଧ୍ୟ କରିଛି। ଭଲ ଭଲ ସେଣ୍ଟର ସବୁ ଖୋଲିଛନ୍ତି। କେତେ ସେଣ୍ଟର ଅଛି? 300 ସେବା କେନ୍ଦ୍ର, ଉପସେବା କେନ୍ଦ୍ର ଅଛି ଏବଂ 3000 ଗୀତା ପାଠଶାଳା ଅଛି। ଆଚ୍ଛା, ସବୁଠାରୁ ଅଧିକ ସେଣ୍ଟର କେଉଁଠାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ରର।
ଆଚ୍ଛା, ମହାରାଷ୍ଟ୍ର ବାଲା ଆସିଛନ୍ତି? ଆଜି ଆସିନାହାନ୍ତି। ଗୁଜରାଟ ବାଲା ସେବା ତ ବହୁତ କରୁଛନ୍ତି। ଗୁଜରାଟର ବିସ୍ତାର ମଧ୍ୟ ଭଲ ଅଛି। ଏବେ କ'ଣ କରିବ? ବିସ୍ତାର ତ ହୋଇଯାଇଛି, ଭଲ ବିସ୍ତାର ମଧ୍ୟ କରିଛ। ଏବେ ଗୁଜରାଟ ବାଲା ନମ୍ବର 1 ୱାରିସି ଆତ୍ମା ବାହାର କରନ୍ତୁ। ଅତି କମରେ ଯେଉଁମାନେ ବଡ଼ ବଡ଼ ସେବା କେନ୍ଦ୍ରରେ ସବୁ ଅଛନ୍ତି, ଯେଉଁମାନେ ପୁରୁଣା ୱାରିସି ସବୁ ଅଛନ୍ତି, ସେମାନେ ତ ନିଶ୍ଚିତ ଅଛନ୍ତି, କିନ୍ତୁ କୌଣସି ନୂଆ ୱାରିସି ବାହାର କର। ଆଚ୍ଛା, ଠିକ୍ ଅଛି, ଜଣେ ଜଣେ ତ ବାହାର କର। କାହିଁକି ନା ମାଳାର ଦାନା ସେହିମାନେ ହିଁ ହେବେ ଯେଉଁମାନେ ୱାରିସି କ୍ୱାଲିଟି ହୋଇଥିବେ। ତେଣୁ ମାଳା ତ ପ୍ରସ୍ତୁତ କରିବାକୁ ପଡ଼ିବ ନା। 16,108ର ମାଳା ମଧ୍ୟ ରହିଛି। ଏବେ ଯଦି ବାପ ଦାଦା କହିବେ 108ର ମାଳା ତିଆରି ହୋଇପାରିବ? ଦାଦିଜୀ କହିଲେ, ହୋଇପାରିବ। ପ୍ରସ୍ତୁତ ଅଛ ତ? 108ର ମାଳା ପ୍ରସ୍ତୁତ ହୋଇଗଲାଣି? ହଁ ବାବା, ପ୍ରସ୍ତୁତ ଅଛୁ। ଆଚ୍ଛା, ନାମ ଲେଖି ଦେଖାଇବ। ଯଦି ପ୍ରସ୍ତୁତ ହୋଇଗଲାଣି ତେବେ ବହୁତ ଭଲ କଥା, ସେଥିପାଇଁ ଅଭିନନ୍ଦନ। ଆଚ୍ଛା, 16,000ର ମାଳା ଅଧା ପର୍ଯ୍ୟନ୍ତ ହୋଇଛି। ଅଧାଠାରୁ ମଧ୍ୟ ଅଧିକ ହୋଇଯାଇଛି। ଭଲ କଥା ନା? ଦେଖ, ଗୁପ୍ତ ରୂପରେ ତିଆରି ହେଉଛି, କିନ୍ତୁ ତୁମର ଦାଦି ତାକୁ ଦେଖି ନେଇଛନ୍ତି। ଭଲ କଥା। ଏବେ ସମସ୍ତେ ତୁମକୁ ପଚାରିବେ ଯେ ମାଳାରେ ମୋର ନାମ ଅଛି ତ? ଭଲ କଥା। ଏହିଭଳି ଶୁଭ ଭାବନା, ଶୁଭ ଆଶା ମାଳାକୁ ପ୍ରସ୍ତୁତ କରିଦେଇଥାଏ। ଏବେ ତ ସମସ୍ତେ ଶୁଣିଲ ନା? ନିଜେ ନିଜକୁ ଚେକ୍ କରିବ ଯେ ମୁଁ ସେହି ମାଳାରେ ରହିବା ପାଇଁ ସଦା ପ୍ରସ୍ତୁତ ଅଟେ ତ? ଆଚ୍ଛା, ଆଉ କ'ଣ କରିବାର ଅଛି? ହାର୍ଟ ପେସେଣ୍ଟମାନଙ୍କର କାର୍ଡ଼ ଗ୍ରୁପ ମଧ୍ୟ ଆସିଛି। ବହୁତ ଭଲ। ଏହା ମଧ୍ୟ ପ୍ରଚାର ପ୍ରସାର କରିବାର ବହୁତ ଭଲ ସାଧନ ଅଟେ। କାହିଁକି ନା ବାସ୍ତବିକ ପ୍ରମାଣ ଦେଖୁଛନ୍ତି ନା? ଏହା ଛଡ଼ା ବିନା ଖର୍ଚ୍ଚରେ କେବଳ ମେଡ଼ିସିନ ଦ୍ୱାରା ହାର୍ଟ ରୋଗ ଭଲ, କେବଳ ମେଡ଼ିଟେସନ ଦ୍ୱାରା ହାର୍ଟ ରୋଗ ଭଲ ହେବା ସମସ୍ତଙ୍କୁ ଭଲ ଲାଗୁଛି। ଏବେ ଧୀରେ ଧୀରେ ଏହାର ବୃଦ୍ଧି କରି ଚାଲ। ଶୁଣିବାକୁ ମିଳୁଛି ପିଲାମାନେ ମଧ୍ୟ କରୁଛନ୍ତି ଏବଂ ସଫଳତା ମଧ୍ୟ ମିଳୁଛି ଏବଂ ଆଗକୁ ଆହୁରି ମିଳିବ। ବାକି ବାପ ଦାଦା ଏହି କାର୍ଯ୍ୟ ପାଇଁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଅଫିସିଆଲ ଭାବରେ ସରକାରଙ୍କ ପାଖରେ ମଧ୍ୟ ସମାଚାର ପହଞ୍ଚୁଛି ଏବଂ ଏହି ସମାଚାର ଆଗକୁ ଆହୁରି ଅଧିକ ବ୍ୟାପିଯିବ। ତେଣୁ ମେଡ଼ିଟେସନର ମହତ୍ତ୍ୱ ବଢ଼ି ଚାଲିବ। ବାକି ବାପ ଦାଦାଙ୍କୁ ଏହି ବିଧି ପସନ୍ଦ ଅଟେ। ଆଚ୍ଛା, ଆଜିର ବରଦାନ। ମନର ମୌନ ଦ୍ୱାରା ସେବାର ନୂଆ ନୂଆ ଉଦ୍ଭାବନ ବାହାର କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ମନର ମୌନ ଦ୍ୱାରା ସେବାର ନୂଆ ନୂଆ ଉଦ୍ଭାବନ ବାହାର କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଡିଟେଲ୍ସ। ପ୍ରଥମେ ଯେପରି ମୌନ ବ୍ରତ ରଖିଥିଲ, ଯାହାଦ୍ୱାରା ସମସ୍ତେ ବହୁତ ଫ୍ରି ରହୁଥିଲ ଏବଂ ସମୟ ବଞ୍ଚି ଯାଉଥିଲା, ସେହିଭଳି ଏବେ ମନର ମୌନ ରଖ, ଯାହାଦ୍ୱାରା ବ୍ୟର୍ଥ ସଂକଳ୍ପ ଆସିବ ହିଁ ନାହିଁ। ମୁଖର ମୌନ ବ୍ରତ ରଖିଲେ ଯେପରି ମୁଖରୁ ଶବ୍ଦ ବାହାରେ ନାହିଁ, ସେହିପରି ବ୍ୟର୍ଥ ସଂକଳ୍ପ ମଧ୍ୟ ଉତ୍ପନ୍ନ ନ ହେଉ, ତେବେ କୁହାଯିବ ମନର ମୌନ। ତାହା ହେଲେ ସମୟ ମଧ୍ୟ ବଞ୍ଚିଯିବ। ଏହିଭଳି ମନର ମୌନ ଦ୍ୱାରା ସେବାର ଏଭଳି ନୂଆ ନୂଆ ଉଦ୍ଭାବନ ବାହାରିବ, ଯାହାକି ସାଧନା କମ ଏବଂ ସିଦ୍ଧି ଅଧିକ ମିଳିବ। ଯେପରି ବିଜ୍ଞାନର ସାଧନ ଗୋଟିଏ ସେକେଣ୍ଡରେ ବିଧି ପ୍ରାପ୍ତ କରାଇ ଦେଉଛି, ସେହିପରି ଏହି ଶାନ୍ତିର ସାଧନ ଦ୍ୱାରା ଗୋଟିଏ ସେକେଣ୍ଡରେ ବିଧିପ୍ରାପ୍ତ ହୋଇଯିବ। ଆଜିର ସ୍ଲୋଗାନ। ଯେଉଁମାନେ ନିଜେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ନିକଟରେ ସମର୍ପିତ ହୋଇଥାଏ। ଯେଉଁମାନେ ନିଜେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ନିକଟରେ ସମର୍ପିତ ହୋଇଥାଏ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରା। ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନେକ ପ୍ରକାରର ବ୍ୟକ୍ତି, ବସ୍ତୁ ତଥା ଅନେକ ପ୍ରକାରର ବୈଭବର ସମ୍ପର୍କରେ ଆସୁଥିଲେ ମଧ୍ୟ
ଆତ୍ମିକ ଭାବ ଏବଂ ଅନାସକ୍ତ ଭାବକୁ ଧାରଣ କର। ଏହି ସବୁ ବୈଭବ ଏବଂ ବସ୍ତୁଗୁଡ଼ିକ ଅନାସକ୍ତ ଆତ୍ମା ନିକଟରେ ଦାସୀ ରୂପରେ ଉପସ୍ଥିତ ରହିଥାନ୍ତି ଏବଂ ଆସକ୍ତ ଭାବବାଲା ଆତ୍ମା ନିକଟରେ ଚୁମ୍ବକ ଭଳି ଆକର୍ଷିତ କରିଥାନ୍ତି। ଓମ୍ ଶାନ୍ତି।